ଚାଷୀଙ୍କୁ ମିଳିବ 12,500 ଟଙ୍କା। ସିଏମ କିଷାନରେ ବଡ଼ ଘୋଷଣା କଲେ ସରକାର। ପୁଣି ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ଦିନେ ପୂର୍ବରୁ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ଗାଇଡଲାଇନ ଜାରି କରିବା ପରେ ଆଜି ବିଧାନସଭାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ କିଷାନ ଭଳି ସିଏମ କିଷାନ ମଧ୍ୟ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାନସଭା ଅଧିବେଶନ ଜାରି ରହିଥିବା ବେଳେ ସିଏମ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ବିଧାନସଭାରେ ଏନେଇ ବଡ଼ ଘୋଷଣା କରାଯାଇଛି। ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବ ସିଏମ କିଷାନ ଯୋଜନା ବା ସିଏମ କିଷାନ। କାଳିଆ ଯୋଜନା ଭଳି ଏଥିରେ ମିଳିବ ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର ଟଙ୍କା ଯିବ। ଏ ନେଇ ବିସ୍ତୃତ ଭାବେ ବିଧାନସଭାରେ କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରତିବର୍ଷ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ସିଏମ କିଷାନ ଯୋଜନା, ବିଧାନସଭାରେ କହିଲେ କୃଷିମନ୍ତ୍ରୀ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2,000 ଟଙ୍କା। ଅର୍ଥାତ୍ ବର୍ଷକୁ ମୋଟ 4,000 ଟଙ୍କା ମିଳିବ। ସେହିଭଳି ଭୂମିହୀନ ଚାଷୀଙ୍କ ପାଇଁ ବି ବଡ଼ ଘୋଷଣା କରାଯାଇଛି। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ନୂଆ ଭାବେ ସାମିଲ ହେବା ଲାଗି ଚାଷୀମାନେ ନୂଆ ସିଏମ କିଷାନ ପୋର୍ଟାଲରେ କରିପାରିବେ ଆବେଦନ। ସେହିପରି ଯୋଗ୍ୟତା ଥାଇ ବି ପିଏମ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା କହିଛନ୍ତି କୃଷିମନ୍ତ୍ରୀ। ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ କେଭି ସିଂଦେଓ ଦେଇଛନ୍ତି ଏବଂ ଲିଖିତ ଉତ୍ତର। କୃଷକଙ୍କୁ କୃଷକଙ୍କ ସଶକ୍ତ ପାଇଁ କରିବା ପାଇଁ ଆରମ୍ଭ ହୋଇଥିବା ସିଏମ କିଷାନ ଯୋଜନାରେ କ୍ଷୁଦ୍ର ଓ ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଲାଭବାନ ହୋଇପାରିବେ। ଏହି ଯୋଜନାରେ ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 4,000 ଟଙ୍କା ସହାୟତା ପ୍ରଦାନର ବ୍ୟବସ୍ଥା ଅଛି। ପିଏମ କିଷାନ ଯୋଜନାର ମାନଦଣ୍ଡ ପୂରଣ କରୁଥିବା ରାଜ୍ୟର ସମସ୍ତ ବର୍ଗର ଭୂମିଧାରୀ ଚାଷୀ ସିଏମ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରିବାକୁ ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।